ଗତକାଲି ଭୁବନେଶ୍ୱରରେ ଏମ୍ସରେ ଚିକିତ୍ସା ଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ଆସିଥିଲା। ତାଙ୍କ ଇନ୍ଦ୍ରିୟମାନେ କାମ କରୁଥିବା ପରିଲକ୍ଷିତ ହୋଇଛି। ସେ କଥା ଶୁଣିବା ସହିତ ଆଖି ଓ ମୁଣ୍ଡ ହଲାଇବା ପ୍ରକ୍ରିୟା ଦେଉଛନ୍ତି ବୋଲି କହୁଥିଲେ। ଏହି ଖବର ପ୍ରକାଶ ପାଇବା ପରେ ପ୍ରଶଂସକମାନଙ୍କ ମନରେ ନୂଆ ଆଶା ସୃଷ୍ଟି ହୋଇଥିଲା ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପ୍ରଶଂସକମାନେ ପ୍ରାର୍ଥନା କରିଛନ୍ତି। ଗତ 14 ତାରିଖରୁ ଏମ୍ସରେ ଚିକିତ୍ସା ହେଉଥିବା ହ୍ୟୁମାନ ସାଗରଙ୍କ ଲିଭର ଓ କିଡ୍ନି ସମେତ କିଛି ଅଙ୍ଗ କାମ ନ କରୁଥିବା ଦେଖାଯାଇଥିଲା। ଏଥିସହିତ ସେ ନିମୋନିଆରେ ମଧ୍ୟ ପୀଡ଼ିତ ହୋଇଥିଲେ। କାଲି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମୃତ୍ୟୁ ସହିତ ଲଢ଼େଇ କରି କରି ଶେଷରେ ହାରିଗଲେ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଦେହାନ୍ତ ହେଲେ ହ୍ୟୁମାନ ସାଗର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ପରେ ସଙ୍ଗୀତ ଜଗତରେ ଶୋକ ଛାୟା। ମାତ୍ର 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କ ପରଲୋକକୁ ନେଇ ବିଶ୍ୱାସ କରିପାରୁନାହାନ୍ତି ଦର୍ଶକ ଏବଂ ପ୍ରଶଂସକମାନେ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିଜୟ ଘଟିଛି। ତାଙ୍କୁ ଭେଣ୍ଟିଲେଟରରେ ରଖିଥିଲା ସମୟରେ ଶାରୀରିକ ସ୍ୱାସ୍ଥ୍ୟ କିଛି ସୁଧାର ଆସିନଥିବା ଡାକ୍ତର କହିଛନ୍ତି। ଡାକ୍ତରଙ୍କ ସତ୍ତ୍ୱେ ତାଙ୍କ ଶାରୀରିକ ବହୁତ ଜଟିଳ ଥିବା ଜଣାପଡ଼ିଥିଲା। ତାଙ୍କୁ ଭେଣ୍ଟିଲେଟର ସାହାଯ୍ୟରେ ରଖାଯାଇଥିଲା ଏବଂ 72 ଘଣ୍ଟା ଅବଜରଭେସନରେ ରଖିଥିଲେ। ହ୍ୟୁମାନ ସାଗର ବିୟୋଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଆମ ସଙ୍ଗୀତ ଓ ସିନେମା ପାଇଁ ଏକ ଅପୂରଣୀୟ। ଓଡ଼ିଶାର ସଙ୍ଗୀତ ଜଗତର ଖାଲି ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ନଥିଲେ, ବରଂ ସେ ଥିଲେ ଜଣେ ଅନ୍ୟତମ ତାରକା। ଘରେ ଘରେ ପରିଚିତ ସ୍ୱର ଏବଂ ଶ୍ରୋତାଙ୍କ ଇମୋସନ୍। ଖୁବ୍ ଅଳ୍ପ ବୟସରେ ଅନେକ ସଫଳତା ହାସଲ କରିଥିବା ହ୍ୟୁମାନ ସାଗର ଅବହେଳାରେ ଚାଲିଯିବା ପରେ ନୀରବ ଥାଇଛି ଏକ ସକ୍ରିୟ ସ୍ୱର। ହ୍ୟୁମାନ ସାଗରଙ୍କ ପରଲୋକକୁ ନେଇ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ଶୋକରେ ବୁଡ଼ିଛି ସଙ୍ଗୀତ ଜଗତ। ଆଉ 8 ଦିନ ପରେ 35 ବର୍ଷକୁ ପାରୁଛନ୍ତି ହ୍ୟୁମାନ ସାଗର। କିନ୍ତୁ ଜୀବନ ଯୁଦ୍ଧରେ ହାରିଲେ ହ୍ୟୁମାନ ସାଗର। ଏମ୍ସରେ ଚିକିତ୍ସା ଥିବା ଅବସ୍ଥାରେ ଓଡ଼ିଶା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ଘଟିଛି। ତାଙ୍କ ଦେହାନ୍ତ ହେବା ସହ ସଙ୍ଗୀତ ଜଗତରେ ଏକ ବିରାଟ କ୍ଷତ ସୃଷ୍ଟି ହୋଇଛି। ହ୍ୟୁମାନ ସାଗର ଅନେକ ହିଟ୍ ଗୀତ ଦର୍ଶକଙ୍କୁ ଭେଟିଦେବା ସହ ଅନେକ ମନବୁଝା